ଆମର ଚାଲିଛି ବିନା ଆମର ସବୁ କଟାକଟି କରୁଛନ୍ତି ଆଉ ଭେଜିଟେବୁଲ୍ସ ୱିଥ୍ ଫ୍ରୁଟ୍ସ ମିଶେଇ ଗୋଟେ ଆମର ଫିଷ୍ଟ ଗୋଟେ ହେଉଛି ଆଉ ଆଉ ପ୍ରତ୍ୟେକ ଦିନ ଏଇ ଯେଉଁ ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ତ ଦେହ ପାଇଁ ବହୁତ ଭଲ ତ ପ୍ରତ୍ୟେକ ଦିନ କିଛି ନା କିଛି ଅଳ୍ପ ଜିନିଷ ଖାଆନ୍ତୁ ତ ଦେହ ପୁରା ସୁସ୍ଥ ରହିବ ଆଉ ବ୍ଲଡ଼କୁ କ୍ଲିନ୍ କରିବ ତା ସହିତ ହଜମ ବି ବହୁତ ଭଲ ଭାବରେ ହେବ। ଆଉ ଆମର ଏଠି ଚନ୍ଦନ ଭାଇ ଯାହା ମାଷ୍ଟରେ ପୁରା କଟାକଟିରେ ପୁରା ବ୍ୟସ୍ତ ହେଇଗଲେ। ଆମର ହର୍ବାଲ ଲାଇଫ ଏନର୍ଜି ଦେବ ଆପଣ ପିଅନ୍ତୁ ଗ୍ୟାସ୍ ଏସିଡରୁ ମୁକ୍ତି କରିବ ଏଇଟା ବି ଖାଆନ୍ତୁ ସେଟା ବି ଖାଆନ୍ତୁ। ये आमर ओरिजिनल आउ ये जो वेजिटेबल्स आउ फ्रूट्स रो तैयारी जोटा कि हर्बल लाइफ सार रे तैयारी ऑर्गेनिक फूड ऑर्गेनिक फार्मिंग रे ये तैयारी हेची हम देह पई स्वास्थ्य पई बहुत हितकारक ऑर्गेनिक फूड हमें ऑर्गेनिक फूड खाउछु ना लाइव चल कोई न लाइव छोट मोट कथा ना कौन।